ଲେଟ୍ ହେଇଯାଇଛି ଆମର କିଛି କରିବାର ନାହିଁ ତମ ବୋଉକୁ ଆମେ ବଞ୍ଚେଇ ପାରିବୁନି। ନାଇଁ ଦିଦି ତମେ ସେମିତି କହି ମୋ ବୋଉ ଛଡ଼ା ଏ ଦୁନିଆରେ ମୋର କେହି ବି ସାହା ଭରସା ନାହାନ୍ତି। ତମ ମନ କଥା ମୁଁ ବୁଝିପାରୁଛି ସନା ଏ ଦୁନିଆରେ ମାଠୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ଦେହରେ ଧୂଳି ଲାଗିଗଲେ ଯେ ନିଜ ପଣ ଦୋକାନରେ ଛାଡ଼ିଦି ସେ ହେଉଛି ଆମ ମା। ବାଟ ଚାଲି ଚାଲି ଝୁଣ୍ଟି ପଡ଼ିଲେ ସେ ଆହୁ କହି ହାତ ବଢ଼େଇ ଦିଏ ସେ ହେଉଛି ଆମ ମା। ନିଜେ ଉପାସ ରହି ଯିଏ ଛୁଆମାନଙ୍କୁ ମୁହଁରେ ଆହାର ଦିଏ ସେ ହେଉଛି ଆମ ମା। ରାତି ରାତି ଜାଗର ରହି ଯିଏ ଦେହ ଖରାପ ହେଲେ ପାଖରେ ବସି ମୁଣ୍ଡ ଆଉଁଛେ ଦିଏ ସେ ହେଉଛି ଆମ ମା। ତମ ମନ କଥା ମୁଁ ବୁଝିପାରୁଛି କିନ୍ତୁ କିନ୍ତୁ ବୋଉକୁ ହାର୍ଟ କଣ୍ଡିସନ ଏମିତି ଷ୍ଟେଜରେ ପହଞ୍ଚିଛି ଯେ କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ମୁଁ ତମକୁ ନିଶ୍ୱାସ କରିଦେଇଛି ତମେ ତମ ଘରକୁ ନେଇଯାଅ। ସେମିତି କରି ଦିଦି ଦରକାର ପରେ ମୋ ଦେହରୁ ସବୁ ରକ୍ତ ବିକ୍ରି କରିଦେବି ହେଲେ ଯେମିତି ମୋ ବୋଉକୁ ତମେ ଭଲ କରିଦିଅ। ସନା ଟଙ୍କା ଦେଇ ଯଦି ମଣିଷର ଜୀବନ କିଣି ହୁଅନ୍ତା ତାହେଲେ ଦୁନିଆରେ ମଣିଷମାନେ ମରନ୍ତେନି। ଅବୁଝା ହୁଅନି ତମ ବୋଉକୁ ତମ ଘରକୁ ନେଇଯାଅ ଯଦି ପାରୁଛ ତାଙ୍କର ସବୁ ଶେଷ ଇଚ୍ଛା ପୂରଣ କର। ନାଇଁ ଦିଦି ମୋ ଦିଦି ମୁଁ ତମକୁ ହାତ ଯୋଡୁଛି ଯେମିତି ତମେ ମୋ ବୋଉକୁ ଭଲ କରିଦିଅ ମୁଁ ତମ ଗୋଡ଼ କରୁଛି। ତମେ ଏ କଣ କରୁଛ ତମେ ଏମିତି ଅଧୈର୍ଯ୍ୟରେ ଚଳିବ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିବି ମୋ ବୋଉ ମତେ ଛାଡ଼ି ଚାଲିଯିବ ମୁଁ ଧୈର୍ଯ୍ୟ ଧରିବି କେମିତି? ନାଇଁ ମୁଁ ଠିକ ବୁଝି ସାରିଲିଣି ମୁଁ ଗରିବ ମୋ ପାଖରେ ପଇସା ନେଇ ବୋଲି ଏମାନେ ମୋ ବୋଉକୁ ଔଷଧ ପାଣି ଠିକ ଭାବରେ ଦଉନାହାନ୍ତି। ହେଲେ ହେଲେ ମୋ ବୋଉ ଯେମିତି ଭଲ ହବ ମୋ ବୋଉକୁ ମୁଁ ନିଶ୍ଚୟ ଭଲ କରିବି ନିଶ୍ଚୟ ଭଲ କରିବି ମୁଁ ନିଶ୍ଚୟ ଭଲ କରିବି। ହେ ବାବୁ ମାନେ ମୁଁ ଗରିବ ସାହାରା କଳାକାର କିଏ ମୋ ମାର ଜୀବନ ପାଇଁ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି ବାବୁ। ଆପଣମାନେ ମୋ ମା ପାଇଁ ମତେ କିଛି ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ସାମ୍ନାରେ ସାହାରା ବଜେଇବି ମୋ ସାହାରା ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ମା ପାଇଁ ଆପଣ ମତେ କିଛି ସାହାଯ୍ୟ କରିବେ ବାବୁ ମତେ କିଛି ସାହାଯ୍ୟ କରିବେ। ଚାଲି ଯାଉଛନ୍ତି କୁଆଡେ ମୋ ମା ପାଇଁ ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ ମୁଁ ଆହୁରି ଜୋରରେ ସାହାରା ବଜେଇବି। आज दुनिया लोक मैंने मुहर चली जाता बेले आपण मो माँ मत 500 टंका साहाय्य कर बड़ा पड़ाई मुझे मुंडिया मारुची बाबू ये मुंडिया मारुची। पवित्र पवित्र तू पुलिस चाकरी करिछु रेली सारे घटक तारे जॉइन करछि ले दौड़ करिछि तू हॉस्पिटल से पिको गए बाबू ए पवित्र मो बहू को ना मो बहू को गोटे बड़ बेमारी हेछि डाक्तर कहउछन्ती मो बहू कड़ा भलो ए भगवान ए पवित्र
ସେଦିନ ମୁଁ ଜୋର କରି ତୋ ପାଖରେ ମୋ ବୋଉକୁ ଚଢ଼େଇ ଆଣିଥିଲି ବୋଲି ଆଜି ଠାକୁର ଅଭିମାନ ମୋ ପାଖରେ ମୋ ବୋଉକୁ ଚଢ଼େଇ ନଉଛନ୍ତି। ସଦା ଭାଇ ଆଉ କେମିତି କଣ କହୁଛୁ? ଆରେ ମାଉସୀ କାହିଁ? ବୋଉ ସେଇ ଡାକ୍ତରଖାନା ବାରଣ୍ଡାରେ ବସିଛି। ববি, আরে আরে তো আইছো, এতে দিন পরে তো মাউসি কথা মনে পড়িলা। ববি, এত পুলিশে হইতো, আর বড় পুলিশে। শোনা, আরে দেখ, তো ভাই পুলিশে হয়েছে। କଣ କହୁଛି? ମୁଁ ପୋଲିସ ହେଇଛି। ତୁ ଜମା ବ୍ୟସ୍ତ କରନା। ଯେତେ ଟଙ୍କା ଖର୍ଚ୍ଚ ହବ ଖର୍ଚ୍ଚ କରି ତତେ ମୁଁ ଭଲ କରିବି। ତୁ ବ୍ୟସ୍ତ ହନା। ମୁଁ ଠିକ ବୁଝିପାରୁଛି, ମୋ ସମୟ ସରି ସରି ଆସିଛି। ଆଉ ମୋର କିଛି ଅଫସୋସ ନାହିଁ, କାହିଁକି ନା ଆମ ମଲା ବେଳକୁ ଆମ ପାଖରେ ମୋର ଦିଟା ନାଇଁ ବୋଉ ତୁ ସେମିତି କରନି। କେବଳ ଗୋଟାଏ ଦୁଃଖ ମୋର ରହିଗଲା, ମୋ ଝିଅକୁ ମୁଁ ଟିକେ ଦେଖି ପାରିଲିନି। ଠାକୁରେ, ମୋ ପୁଅ ଝିଅ ତିନିଟାକୁ ତମେ ଘଣ୍ଟ ଗୋଡ଼େଇ ରଖିଥାଅ ପ୍ରଭୁ। ଶୁଣା, ହେ ବବି, ଆରେ ତମେ ଦି ଜଣ ମୋ ଦି ପାଖକୁ ଆସ। ପିଲାବେଳେ ଯେମିତି ତମେ ଦି ଜଣ ମୋ ଦି ପାଖରେ ବସି ଖାଇବାକୁ ହଳି କରୁଥିଲ, ଜଣକୁ ଖୁଆଇ ଦେଲେ ନା ଆଉ ଜଣେ ରୁଷି ଚାଲି ଯାଉଥିଲା। ସେଠି ଆସ ଆସ ତମେ। ଆରେ କାନ୍ଦୁଛୁ କାହିଁକି? ମୁଁ ଆଜି ବହୁତ ଖୁସି। ମୋ ମଲା ବେଳକୁ ମୋ ପାଖରେ ମୋର ଦିଟା ପୁଅ ଅଛନ୍ତି। ଜଣେ ଜଗା ହେଲେ ଆଉ ଜଣେ ବଳିଆ। ମରିଗଲେ ନା ଭୋକ କରି କାନ୍ଧ ଦବାକୁ ଆଉ ଲୋକର ଅଭାବ ରହିବନି। ସାନା, ତୁ କହିଲୁ ସତରେ ସତରେ କେତେ ବଡ଼ ଭାଗ୍ୟବତୀ ମା ମୋ ତରକା। ସାନା, ଆଉ ମରିଗଲେ ନା ମୋ ଛୁଇ ପାଉଛକୁ ତୁ ଗାଁକୁ ନେଇଯିବ। ତତେ କି ନେଇ କହିବ, ସେ ତାକୁ ନେଇ ଗଙ୍ଗାରେ ଭସେଇ ଦେବେ। ସେତିକି କରିଦେଲେ ଆମ ଆତ୍ମା ମୁକ୍ତି ପାଇବ। ତୁ କାନ୍ଦୁଛୁ କାହିଁକି? ତୋ ଭାଇ ପରା ପୋଲିସ, ତୋର ଦୁଃଖ କଣ? ଏ ବବି, ତୋର ଏ ଗରିବ ଭାଇଟାକୁ ଟିକେ ସାହା ହବୁ ରେ। ତୁ ଏତିକି କଲେ ନା ମୋ ଆତ୍ମାକୁ
ଖାଲି ଆଖି କରି ଡାକିଦେ। এই সোনা রাতে বড় বেশি এলানি ওগুলো কাইকে শোয়বনি রাতে বাইরে পড়া আরো গাঁকু সালে বসেইবাকু ଯିବ লাগিলো তোর দিয়ে খালি আখি করে ডাকিদে উঠলো উঠো জীবন এমনিতে কাটা কণ্ঠে কাটা কণ্ঠে দিয়ে বা কাহাকো দিয়ে বন্দে কাঁচা ভাঙি গলে জড়িয়ে